ଏହାକୁ ଷଷ୍ଠଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ କି ଡିସେମ୍ବର 3 ଅପେକ୍ଷା କରନ୍ତୁ ଫଳାଫଳ କ'ଣ ବିଜେଡ଼ି ବିଜେପି ଭିତରେ ସମ୍ପର୍କ ଅଛି ବୋଲି କୁହାଯାଉଛି ସେ କ୍ଷେତ୍ରରେ କ'ଣ ଆଭିମୁଖ୍ୟ ନେବେ କାରଣ ଜାତୀୟ ସ୍ତରରେ ଯେଉଁ ଇଣ୍ଡିଆ ମେଣ୍ଟ ରହିଛି ତାର ଓଡ଼ିଶାରେ ବର୍ତ୍ତମାନ ତା ପ୍ରଭାବ ଜଣାପଡ଼ିନି ଇଣ୍ଡିଆ ମେଣ୍ଟର ହେଇଛି ଯଦିଓ ତାର ଲୋକଙ୍କ ଭିତରେ ସେଇ ଧରଣର ପ୍ରଭାବ ବର୍ତ୍ତମାନ ତା ଅନୁଭୂତ ହେଇନାହିଁ ଯେମିତି ଜାତି ଜନଗଣନା ବହୁତ କଥା ସେମାନଙ୍କର ସାମାଜିକ ନ୍ୟାୟ ଏଇ ଯେଉଁ କାର୍ଯ୍ୟ ବା ଏଇ ସବୁ କାର୍ଯ୍ୟକଳାପ ଓଡ଼ିଶାରେ ବିଶେଷ ଭାବରେ ସମ୍ପ୍ରସାରିତ ହେଇନାହିଁ ତେଣୁ ମୁଁ ଭାବୁଛି ଡିସେମ୍ବର 3 ଅପେକ୍ଷା କରନ୍ତୁ ଫଳାଫଳ କ'ଣ ହେଉଛି ତୃତୀୟ ହେଉଛି ଦ୍ୱିତୀୟ ହେଉଛି ଯେଉଁ ରାମ ମନ୍ଦିର ହେବ ତାର କୌଣସି ପ୍ରଭାବ ଓଡ଼ିଶା ଲୋକ ଉପରେ ପଡ଼ୁଛି ନା ନାହିଁ ୟାକୁ ଦେଖିବେ ତାପରେ ଆପଣ ତାପରେ ମନ ସ୍ଥିର କରିବେ ଯେ ଓଡ଼ିଶା ଲୋକମାନଙ୍କ ଉପରେ କ'ଣ ବିଶେଷ ଭାବରେ କେଉଁ ଗୁଡ଼ାକ ଓଡ଼ିଶାର ପ୍ରସଙ୍ଗ ଯଦି ଭିକେ ପାଣ୍ଡିଆନଙ୍କୁ ଅନେକ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି କିନ୍ତୁ ମୁଁ କହିଦେଉଛି ଭିକେ ପାଣ୍ଡିଆନଙ୍କ ପ୍ରସଙ୍ଗଟାକୁ ଆପଣ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଯଦି ଓଡ଼ିଶା ଲୋକ ଷଷ୍ଠ ଥର ପାଇଁ ଭୋଟ ଦେବାକୁ ନିଷ୍ପତ୍ତି କରନ୍ତି ଆପଣ ଭିକେ ପାଣ୍ଡିଆନଙ୍କୁ ତାଙ୍କଠୁ ଅଲଗା କରିପାରିବେନି ତେଣୁ ସେଇ ଦୃଷ୍ଟିକୋଣରୁ ଓଡ଼ିଶା ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ କ'ଣ କରିବେ ଦେବେ ନା ନାହିଁ ପାର୍ଲାମେଣ୍ଟରେ ବିଜେପି ଆଉ ବିଜେଡ଼ିର ଯେଉଁ କମ୍ବିନେସନ୍ ତାକୁ ସମର୍ଥନ କରିବେ ନା କ'ଣ କରିବେ ଇଏ ଗୋଟା ସ୍ଥିର କରିବେ କିନ୍ତୁ ଏଇ ସବୁ କଥା ବାହାର ରାଜ୍ୟ ଉପର କେତେକ ନିର୍ବାଚନ ଫଳାଫଳ ଉପରେ ମଧ୍ୟ ନିର୍ଭର କରିବ କିନ୍ତୁ ବର୍ତ୍ତମାନ ପାଇଁ ଯଦି କହିବେ ଆଜିର ଦିନରେ କହିବେ ସାଧାରଣ ଭାବରେ ସାଂଗଠନିକ ଦୃଷ୍ଟିରୁ ନିମ୍ନ ସ୍ତରରେ ଯଦି ତୃଣମୂଳ ସ୍ତରରେ ସଂଗଠନ ଦେଖାଯାଏ ବିଜେଡ଼ି ଅନ୍ୟମାନଙ୍କୁ ଆଗରେ ଅଛି ବିଜେଡ଼ି ଭିତରେ ଯେତେ ଗୋଷ୍ଠୀ ବିବାଦ ବାହାରକୁ ସହଜରେ ଜଣାପଡ଼େ ନାହିଁ କିନ୍ତୁ ଆଙ୍କର ତୃଣମୂଳ ସ୍ତରରେ ସଂଗଠନ ଅନ୍ୟଠୁ ଅଧିକା ନାଇଁ ନାଇଁ ଏଗେନ୍ ନିର୍ଭର କରିବ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ କି ନାହିଁ ସେ ପ୍ରଶ୍ନ ତ ଅଛି ଲୋକଙ୍କ ଆଗରେ ଆଉ ଭିକେ ପାଣ୍ଡିଆନଙ୍କ କଥା ତା ସହିତ ଜଡ଼ିତ ତେଣୁ ଏ କଥା ତ ଲୋକମାନେ ବିଚାର କରିବେ ନା ନାହିଁ ତୃଣମୂଳ ସଂଗଠନ ତାଙ୍କର ଅନୁମାନଠୁ ଭଲ ଅଛି ଏଇଟା ତ କେହି ଅସ୍ୱୀକାର କରିବେ ନାହିଁ ଏ କଥା ମାନେ କେହି ଅସ୍ୱୀକାର କରିବେ ନାହିଁ ଯେ ୱେଲଫେୟାର ମେଜର ଯେ ଦେଖାଯାଏ ୱେଲଫେୟାର ମେଜରରେ କେନ୍ଦ୍ରୀୟ ୱେଲଫେୟାର ମେଜର ଯାହା କହିଲେ ମଧ୍ୟ ରାଜ୍ୟସ୍ତର ୱେଲଫେୟାର ମେଜର ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ୱେଲଫେୟାର ମେଜରରେ କିନ୍ତୁ ଲୋକ ଖାଲି ୱେଲଫେୟାର ମେଜରରେ ଭୋଟ ଦେବେ ନା ମୁଁ କହିଲି ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗ ସବୁ ଆସୁଛି ଜାତି ଜନଗଣନା ସାମାଜିକ ନା ସବୁ ଶ୍ରେଣୀ କି ଅଧିକାର ସମସ୍ତଙ୍କର ନ୍ୟାୟ ସେସବୁ ପ୍ରଶ୍ନ ଆସିବ ନା ନାହିଁ ତା'ପରେ ବହୁତ କଥା ନିର୍ଭର କରିବ।